ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ଏବେ ଯୋଜନା କରୁଛନ୍ତି, ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନର ହିତାଧିକାରୀ ମାନଙ୍କର ରେସନ କାର୍ଡ କାଟିବା ପାଇଁ ସରକାର ଏବେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2.5 ଏକରରୁ ଅଧିକ ସମ୍ପତ୍ତି ତାଲିକା ଦେଇକରି ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ହେଇଛନ୍ତି, ସେ ସମସ୍ତ ହିତାଧିକାରୀଙ୍କର ତାଲିକା ରେସନ କାର୍ଡରୁ କାଟିବା ପାଇଁ ସରକାର ଗୋଟେ କଠୋର ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ କଂଗ୍ରେସ ତୀବ୍ର ବିରୋଧ କରୁଛି। ଚାଷୀଙ୍କୁ, ନାମମାତ୍ର ଚାଷୀଙ୍କୁ, ଭାଗ ଚାଷୀଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସରକାରଙ୍କ ତରଫରୁ ଦିଆଯାଉଥିଲା ବେଳେ ହଠାତ୍ କାହିଁକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ହେଇଥିବା ଲୋକଙ୍କର ରେସନ କାର୍ଡ କାଟିବା ପାଇଁ ନିର୍ଦ୍ଦେଶ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିପାଇଁ ମଧ୍ୟ ଗୋଟେ ତଦନ୍ତ କମିଟି ଗଠନ ହେବା ଏବଂ ଏଥିରେ ଯେଉଁ ଇନକ୍ୱାରି କରିକିରି ସମସ୍ତ ପିଓ ମାନେ ରିପୋର୍ଟ ଦିଅନ୍ତୁ, ଏହାକୁ ତୀବ୍ର ଭାବରେ କଂଗ୍ରେସ ଦଳ ବିରୋଧ କରୁଛି। ଯଦି ସରକାର ଏ ନିଷ୍ପତ୍ତିରୁ ନ ହୁଅନ୍ତି, ତାହେଲେ କଂଗ୍ରେସ ଦଳ ଦୁର୍ବାର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଇନକ୍ୱାରିର ଅର୍ଥ କ'ଣ? ଇନକ୍ୱାରି କାହିଁକି କରାଯିବ? ମୁଁ ଯଦି ଯୋଗ୍ୟ, ମୋ ବିରୁଦ୍ଧରେ ଇନକ୍ୱାରିର ଆବଶ୍ୟକତା ଅଛି କି? ମୋହନ ମାଝୀଙ୍କ ଝିଅ ବାହାଘର ପାଇଁ ଇନକ୍ୱାରି କରୁଛନ୍ତି କି? ଇନକ୍ୱାରିର ଉଦ୍ଦେଶ୍ୟ କ'ଣ? ନାଇଁ, ସରକାର ଦେଇଛନ୍ତି, ଇନକ୍ୱାରିର ଆବଶ୍ୟକତା କ'ଣ ପାଇଁ? ଏ ଇନକ୍ୱାରି କରିକି ପରା ରେସନ କାର୍ଡ ଦେଇଛନ୍ତି। ବର୍ତ୍ତମାନ ଯେଉଁ ଲିଷ୍ଟ ବାହାରୁଛି, ପିଏମ କିଷାନ ରେ ଏଇ ହିତାଧିକାରୀ ସାମିଲ ଅଛନ୍ତି, ଏଇ ହିତାଧିକାରୀ ଲାଇଟ୍ ଭେହିକିଲରେ ସାମିଲ ଅଛନ୍ତି ଏବଂ ସରକାର ଯେଉଁ ମାନଦଣ୍ଡ ଦେଇଛନ୍ତି ଯେ ଏଇ ମାନଦଣ୍ଡ ଯଦି ଭିତରେ ଥିବେ ରହିବେ, ମାନଦଣ୍ଡ ବାହାରେ ଥିଲେ ରହିବେ ନାହିଁ, ଏବଂ ସେ ମାନଦଣ୍ଡ ବାହାରେ ପିଏମ କିଷାନ 2.5 ଏକରରୁ ଅଧିକ ଯାହାର ଚାଷ ଜମି ଅଛି ସେ ରେସନ କାର୍ଡ ପାଇବେ ନାହିଁ। ଏଟା କେମିତି, କୋଉ ଯୁକ୍ତିରେ ଏ କଥାଟା? ଭାଗ ଚାଷୀ ଜଣେ 2.5 ଏକର ଚାଷ ଭାଗ ଚାଷ କରୁଛି, ସେ ତାହେଲେ ରେସନ କାର୍ଡ ପାଇବ ନାହିଁ? କି କଥା ଇଏ? କଟା ଯାଇଛି ବୋଲି ତ ଆମେ କହୁନୁ। ଯଦି ଇନକ୍ୱାରିରେ, ଇନକ୍ୱାରି ପରେ କ'ଣ ପଦକ୍ଷେପ ହବ? କିଛି କାଟିବେ, କିଛି ରଖିବେ। ଆମେ କହୁଛୁ ପିଏମ କିଷାନକୁ ଯୋଗ୍ୟତା ବା ଅଯୋଗ୍ୟ ଭିତରୁ ବାଦ କରାଯାଉ। ଯେଉଁମାନେ ଇନକମ ଟ୍ୟାକ୍ସ ଦଉଛନ୍ତି, ଯାହା ଯାହା ସବୁ କ୍ରାଇଟେରିଆ ଅଛି ସେଟାକୁ ଦେଖାଯାଉ, କିନ୍ତୁ ସେ କ୍ରାଇଟେରିଆ ଭିତରୁ ପିଏମ କିଷାନ କ୍ରାଇଟେରିଆକୁ ଉଚ୍ଛେଦ କରାଯାଉ। ଆମର ଦାବି ହେଉଛି ଏଇଆ।